ଯଦି ଆପଣମାନେ ଓମଫେଡ୍ କ୍ଷୀର ପିଉଛନ୍ତି ନା, ତାହେଲେ ଏବେ ହିଁ ସାବଧାନ, ସତର୍କ ରୁହନ୍ତୁ। କାରଣ ଓମଫେଡ୍ କ୍ଷୀରରେ ଏବେ ବିଷାକ୍ତ କେମିକାଲ ମିଶୁଛି। କେତୋଟି ଅମଣିଷ ଲୋକ ନା ଫ୍ୟାକ୍ଟ୍ରିକୁ ଯାଉଥିବା ଭଲ କ୍ଷୀରକୁ କାଢି ସେଥିରେ କେମିକାଲ କ୍ଷୀର ମିଶାଇ ଦଉଛନ୍ତି। କେମିକାଲ କ୍ଷୀରରେ ଯେତିକି କ୍ଷୀର ବାହାର କରୁଛନ୍ତି, ସେତିକି ଅନୁସାରେ ସେ କେମିକାଲ କ୍ଷୀର ମିଶାଉଛନ୍ତି। ସେଥିରେ ସର୍ଫ ଗୁଣ୍ଡ, ଲୁଣ ଆଉ ଧଳା ପାଣି ମିଶାଇ ପୁଣି ଥରେ ଫ୍ୟାକ୍ଟ୍ରିକୁ ପଠାଇ ଦଉଛନ୍ତି। ସମ୍ବଲପୁରରୁ କଟକ ମଝିଆ ମଝି ଓରିଲୋଲ ଓମଫେଡ୍ ଫ୍ୟାକ୍ଟ୍ରିକୁ ନା ଏ କ୍ଷୀର ସବୁ ଯାଉଥିଲା। ଲୋକମାନେ ପିଅନ୍ତି ଦେହକୁ ସୁସ୍ଥ କରିବା ପାଇଁ, ଦେହରେ ବଳ ଆଣିବା ପାଇଁ। ଆଉ ବହୁତ ଲୋକ ବି ପିଅନ୍ତି କ୍ଷୀରକୁ ଚା କରି। ଆରେ, କିଛିଟି ପଇସା ପାଇଁ ନା ତମ ହଜାର ହଜାର ଲୋକମାନଙ୍କ ଜୀବନ ସହିତ ଖେଳୁଛ। ତମ ଘରେ ବି ତମ ପିଲା ଛୁଆ କ୍ଷୀର ପିଉଥିବେ। ତମେ ଯୋଉ କିଛି ପଇସା ପାଇଁ କ୍ଷୀରରେ କେମିକାଲ ମିଶଉନା, ତମକୁ ଭଗବାନ କେବେ ସାହା ହେବେନି। ତାଙ୍କ ଭିତରୁ ନା ଦୁଇ ଜଣ କୁଆଡ଼େ ଫେରାଲ ହେଇଯାଇଛନ୍ତି, ଜଣେ ଧରା ପଡ଼ିଛି। ସରକାରଙ୍କୁ ଏତିକି ଅନୁରୋଧ କି ଏଭଳିଆ ଦୋଷୀମାନଙ୍କୁ ନା କଠୋରରୁ କଠୋର ଦଣ୍ଡ ଦିଅ। ଆମର ସବୁ ଫ୍ୟାକ୍ଟ୍ରି ମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ କ୍ଷୀରକୁ ଭଲ ଭାବରେ ଚେକ୍ କରିକି ଲୋକମାନଙ୍କୁ ବିକ୍ରି କରନ୍ତୁ। ଏଇ ଭିଡ଼ିଓଟିକୁ ନା ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିଦେବ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ, ଏଭଳିଆ ଲୋକମାନଙ୍କୁ କ'ଣ ଦଣ୍ଡ ଦିଆଯିବା ଦରକାର। ଆଉ ଆପଣମାନେ ଓମଫେଡ୍ କ୍ଷୀର ପିଉଛନ୍ତି ନା ପିଉନାହାନ୍ତି? ଜୟ ଜଗନ୍ନାଥ।